ଥରେ ପାହାଡ଼ରେ ବସିକି ଏମିତି ଆମ୍ବର ମଜା ନିଅନ୍ତୁ। ହ୍ୟାଲୋ ଗାଇଜ୍, ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଆମ୍ବ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ଆଉ ଆମେ ଯାଉଛୁ ସେ ଗଛରେ, ସେ ଭିତରେ, ସେ ପାହାଡ଼ ଭିତରେ ଅଛି। ଚାଲନ୍ତୁ ଦେଖିବା। ସେ ଏଇ ପାହାଡ଼ ଭିତରେ ଅଛି ଗଛ। କାହିଁ କେଉଁଠି ଗଛ ଅଛି? ସେ ଭିତରେ ନା? ସେ ପହଞ୍ଚି ଯାଇଛୁ ଏଠି। ଆମ୍ବ ତ ବହୁତ ସାନ ସାନ ଅଛି ଏଠି, ପୁରା ସାନ ସାନ ଅଛି, ସାନ ସାନ ହେଇଛି। ତୋଳୁଛି ଦେଖ, ମୋତେ ଏତିକି ମିଳିଲା ଆମ୍ବ। ସେ ତ ବହୁତ ତୋଳିଲାଣି ଦେଖ, ସାନ ଗଛ କିନ୍ତୁ ପତ୍ର ବି ନାହିଁ ଗଛରେ। ତ ଗାଇସ୍ ଆମ୍ବ ତୋଳା ସରିଗଲା, ଦେଖନ୍ତୁ। ଏବେ ଟିକେ ଛାଇରେ ବସିକି ଖାଇବୁ ଆଉ। କେତେଟା ତୋଳିଲୁ? ବହୁତ ସାରା ତୋଳିଲା ସେ ପିଲା। ତ ଗାଇସ୍ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର। ଦେଖନ୍ତୁ ଦେଖନ୍ତୁ, ଆକୁ ପୁରା ଗୋଳେଇବ ଏମିତି। ଦେଖ, ଥରେ ପାହାଡ଼ରେ ବସିକି ଏମିତି ଆମ୍ବର ମଜା ନିଅନ୍ତୁ, କେମିତି ଲାଗିବ?